ସାରା ଦେଶରେ ଜଗନ୍ନାଥଙ୍କ ଜଗନ୍ନାଥ ତାଙ୍କର ବି ସେ ଆଜି ରାକ୍ଷୀ ପର୍ବ ପାଳୁଛନ୍ତି ତ ସେଥିପାଇଁ ତାଙ୍କ ଉଦ୍ଦେଶ୍ୟରେ ଆଜି ରାକ୍ଷୀ କରିଛି ମୁଁ ଝୋଟି ମାଧ୍ୟମରେ ରାକ୍ଷୀ କରି ତାଙ୍କୁ ସମର୍ପଣ କରିଛି କେତେ ସମୟ ଲାଗିଲା ତିନି ଘଣ୍ଟା ରଙ୍ଗ ୟୁଜ୍ କଲେ ଏବଂ କ'ଣ ତା ଦେହରେ ଦର୍ଶାଇଛନ୍ତି ଯେ ବିଭିନ୍ନ ପ୍ରକାରର ତ ଚିତ୍ର ଦେଇଛନ୍ତି ଥାଳିଟିଏ ଦେଇଛନ୍ତି ମୟୂର ଚନ୍ଦ୍ରିକା ଦେଇଛନ୍ତି କ'ଣ ସବୁ ଦର୍ଶାଇଛନ୍ତି ପଞ୍ଚଗନୀ ମୁରୁଜରେ ସେ ଝୋଟିଟା କରିଛି ସେଥିରେ ସାଧାରଣତଃ ଆମେ ଯେଉଁ ଗୋଟେ ଭଉଣୀଟେ ଭାଇ ପାଇଁ ରାକ୍ଷୀ ଥାଳି ଯେମିତି ସଜାଡ଼େ ତ ସେଇ ଥାଳି ହିଁ ସଜାଡ଼ିଛି ରାକ୍ଷୀ ରହିଛି ମିଠା ରହିଛି ଏବଂ ଫୁଲ ଯେଉଁ ଫୁଲ ଦୀପ ଚନ୍ଦନ ରହିଛି ପଞ୍ଚବନୀ ମୁରୁଜ ଆମ ସାଧାରଣତଃ ପଞ୍ଚବନୀ ମୁରୁଜ ହିଁ ୟୁଜ୍ କରାଯାଇଛି